ବେଳେ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଫଲ୍ କଲା। ଅକ୍ସିଜେନ୍ ଫଲ୍ କଲା ପରେ ମଧ୍ୟ ଆଗରୁ ଦୁଇଥର ଏମିତି ହେଇଛି। ତ ହେଲା ପରେ ଆମେ ନେଇ ଆସିଲୁ କ୍ୟାପିଟାଲ ହସ୍ପିଟାଲକୁ ଆମ୍ବୁଲାନ୍ସରେ। ତ ସେଠୁ ତାପରେ କିମ୍ସର ଆମ୍ବୁଲାନ୍ସରେ ଆମେ କିମ୍ସକୁ ଆଣିଲୁ। ସେ ପାଖାପାଖି 15-20 ମିନିଟ୍, କିନ୍ତୁ ସେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଷ୍ଟ୍ରୋକ୍ ହେଲା। ତ ଷ୍ଟ୍ରୋକ୍ ହେଲା ତାପରେ ନେଇକି ଆସିଲୁ। ସେମାନେ କହିଲେ ଆପଣ ଇମିଡ଼ିଏଟ୍ ନେଇଯାଆନ୍ତୁ କିମ୍ସକୁ। ଆମେ କିମ୍ସକୁ ଆଣିଲୁ। ସେ 15-20 ମିନିଟ୍ର ଗ୍ୟାପ୍ଟା ରହିଲା, ହାର୍ଟର ଫଙ୍କସନ୍ଟା ହେଲାନି। ତ ତାଦ୍ୱାରା କ'ଣ ହେଲା, ବ୍ରେନ୍କୁ ଆଉ ବ୍ଲଡ୍ ଆଉ ଅକ୍ସିଜେନ୍ ଗଲାନି। ଏଠି ଆସିଛି, CPR ଦେଲା ପରେ ସାଙ୍ଗେ ସାଙ୍ଗେ ହାର୍ଟ ଫଙ୍କସନ୍ କରିବା ଆରମ୍ଭ କଲା କିମ୍ସରେ। କିନ୍ତୁ ତାପରେ ସେଇ ଇନ୍ ଦ ମିନ୍ ଟାଇମ୍ ବ୍ରେନ୍ ଉପରେ ବହୁତ ଏଫେକ୍ଟ ପଡ଼ିଲା, ଇନ୍ ଅର୍ଗାନ୍ ଗୁଡ଼ା ବି ଡ୍ୟାମେଜ୍ କଲା ବହୁତ କିଛି। ତା ଯୋଗୁଁ ଏତିକି କିଛି